ଆପଣଙ୍କ ଗଛରେ ଏଇଭଳି ପତ୍ରକଣା ରୋଗ ହେଉଛି କି? ଆପଣଙ୍କର ଗଛର କଢ଼ ଅଧା ଫୁଟି ଏମିତି ଅଧା ରହିଯାଉଛି କି? ଆଉ କଢ଼ ଜମା ବି ଫୁଟୁନି କି? ଏମିତି ଖଣ୍ଡିଆ ଖଣ୍ଡିଆ ଫୁଲ ହେଇଯାଉଛି କି? ନା ଆପଣଙ୍କ ଗଛରେ ଏମିତି ଲେଡ଼ା ପୋକ ଖାଇଦେଉଛି? ଦେଖନ୍ତୁ ଏ ଫୁଲର ହାଲତ କ'ଣ ହେଇଛି, ଏଠି ଲେଡ଼ା ପୋକ ସବୁ ଫୁଲର ପାଖୁଡ଼ା ଗୁଡ଼ିକୁ ଖାଇଦେଉଛି। ମୋର ବି ଏମିତି ଫୁଲ ଗଛରେ ହେଉଛି, ଆଉ ଏଇ ଝିଣ୍ଟିକା ମାନେ ବି ଗଛର ପତ୍ର ସହିତ ଫୁଲକୁ ବି ଖାଇଦେଉଛନ୍ତି। ଆପଣମାନେ ଜାଣିଛନ୍ତି କି ଏହାର ସଲ୍ୟୁସନ୍ କ'ଣ? ଆପଣମାନେ କେତେ ପ୍ରକାର ମେଡ଼ିସିନ୍ ପେଷ୍ଟିସାଇଡ଼ ପକାଉଛନ୍ତି କିନ୍ତୁ କିଛି ବି ଲାଭ ହେଉନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏମିତି ଆଜି ପେଷ୍ଟିସାଇଡ଼ କହିବି ଯେଉଁଟାକି 3-in-1, ଆପଣଙ୍କର ଏଇଟା 100% ଅର୍ଗାନିକ୍ ଆଉ 100% କାମ ବି କରିବ। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବି ବୁଝିପାରିବେନି। ମୁଁ ଯେଉଁ ମେଡ଼ିସିନ୍ଟି କହୁଥିଲି ତାର 5 ml ଗୋଟେ ଲିଟର ପାଣିରେ ଏମିତି ପକାଯାଏ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ତାକୁ କ'ଣ କରିବେ ନା ଟିକେ ଭଲ ଭାବେ ଝାଙ୍କି ଦେବେ। ଝାଙ୍କି ଦେଲେ ଆମର ମେଡ଼ିସିନ୍ଟି ଯେଉଁ ପକାଇଛେ ସେଇଟା ଭଲ ଭାବେ ମିକ୍ସ ହେଇଯିବ। ଆଉ ଏଇଠି ମୁଁ ବି କହି ରଖୁଛି, ଏଇଟା ଯେଉଁ ମୁଁ ସ୍ପ୍ରେୟାର ଦେଖୁଛନ୍ତି ଏଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିଛି, ଆଉ ଏଇଟା ଏମିତି ପ୍ରେସର ଥାଏ, ତାର 2 ପ୍ରକାର ନୋଜଲ ଥାଏ। ମୁଁ ଆପଣଙ୍କୁ ସ୍ପ୍ରେ କରି ମଧ୍ୟ ଦେଖାଇ ଦେଉଛି, ଯେଉଁଟାକି ଗୋଟେ ସରୁ ସ୍ପ୍ରେ ଆସେ ଆଉ ଟିକେ ଟିକେ ସାୱାର ଟାଇପ୍ର ଛୋଟ ଛୋଟ ସ୍ପ୍ରେ ଆସେ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆଉ ବହୁତ କମ୍ ଦରରେ ହିଁ ଏଇଟା ମିଳୁଛି, ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆମେ ସେଇ ସ୍ପ୍ରେଟାକୁ ଆମେ ଏବେ କ'ଣ କରିବା ନା, ଆମର ଗଛରେ ଯେଉଁ ପୋକ ଲାଗିଛି, ଯେଉଁ ଗଛ ଯାକରେ ରୋଗ ହେଇଛି ମାନେ ପତ୍ର ମୋଡ଼ା ରୋଗ ହେଇଛି, ଆମେ ରାତି ଟାଇମ୍ରେ ହିଁ ଏହାକୁ ଆମେ ସ୍ପ୍ରେ କରିବା, ଫଳରେ ଆମର ଯେଉଁ ପୋକମାନେ ଆସନ୍ତି ଖାଇବା ପାଇଁ ସିଏ ଆଉ ଖାଇପାରିବେନି, ସେ ତାର ଗନ୍ଧ ବା ସ୍ମେଲରେ ସେ ସବୁ ଭାଗିକିରି ପଳେଇଯିବେ। ଏହାକୁ ଆପଣ ନିଶ୍ଚୟ ଆଣନ୍ତୁ, ଆଉ ଆପଣଙ୍କର ଫ୍ରୁଟ୍ସ ଭେଜିଟେବୁଲ୍ସ ଆଉ ଏମିତିକି ଫୁଲ ଗଛରେ, ଫଳ ଗଛରେ, ଡାଳିମ୍ବ ଗଛରେ, କାକୁଡ଼ି ଗଛରେ, ଭେଣ୍ଡି, କଲରା, ଆପଣ ଯେଉଁ ବି ଗଛ ବା ଫସଲ କରିଛନ୍ତି ଆପଣ ସେଥିରେ ସବୁଥିରେ ୟୁଜ୍ କରିପାରିବେ। ତାର ନାଁ ହେଉଛି ପ୍ଲାଣ୍ଟିକ୍, 3-in-1 ଟୋଟାଲ୍ ପ୍ଲାଣ୍ଟ କେୟାର। ଆପଣ ପୁରା ସହଜରେ ପୁରା କମ୍ ଟଙ୍କାରେ ଆମାଜନ୍ ବା ଫ୍ଲିପକାର୍ଟରେ ପାଇପାରିବେ, ଯାହାର ମୂଲ୍ୟ ହେଉଛି 509 ଟଙ୍କା। ଏହାର ବ୍ରାଣ୍ଡ ହେଉଛି ପ୍ଲାଣ୍ଟିକ୍, ଏଇଟା ଲିକ୍ୱିଡ୍ ଫର୍ମରେ ଆସେ ଆଉ 250 ml ଆସେ ଛୋଟ ବୋଟଲଟାରେ। ଆଉ ଏଇଟା ଭେଜିଟେବୁଲ୍ସ, ଫ୍ରୁଟ୍ସ, ଫ୍ଲାୱାର ଯେଉଁ ବି ଆପଣଙ୍କ ଫସଲ କରିଛନ୍ତି ସେଇ ଗଛରେ ଆପଣ ଦେଇପାରିବେ। ଏଇଟା ହେଉଛି 3-in-1, ଆଉ ଏଇଟା ହେଉଛି 100% ଅର୍ଗାନିକ୍। ଏଇଟା 5 ml ଗୋଟେ ଲିଟର ପାଣିରେ ପକାଯାଏ, ଆଉ 7 ଦିନକୁ ଥରେ ଆପଣ ବ୍ୟବହାର କରିବେ। ଆପଣ ଯଦି ଏଇ ପ୍ଲାଣ୍ଟିକ୍ 3-in-1 ଆଉ ସ୍ପ୍ରେୟାର ବଟଲ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଇଦେଉଛି, ଆପଣ ସହଜରେ ପାଇପାରିବେ। ଆପଣମାନଙ୍କୁ ୟୁଟ୍ୟୁବ୍ ପରିବାର ତରଫରୁ ଆଉ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।